କୋଉଠି ତାମିଲନାଡ଼ୁ କୋଉଠି ଶ୍ରୀକ୍ଷେତ୍ର ଭାବିଲେ ବି ଆଖି ପାଇବନି। ତଥାପି ଅଲବନ୍ଦାଚାର୍ଯ୍ୟଙ୍କର ଆଶା, ମୁଁ ଶ୍ରୀକ୍ଷେତ୍ର ଯିବି, ଜଗନ୍ନାଥଙ୍କୁ ଦେଖିବି। ତାନ୍ତ୍ରିକ ବ୍ରାହ୍ମଣ ଅଲବନ୍ଦାଚାର୍ଯ୍ୟ ବହୁ ଆଶା ନେଇ ଶ୍ରୀକ୍ଷେତ୍ରକୁ ଆସନ୍ତି। ସମୟ ପଦବ୍ରଜରେ ଅତିକ୍ରାନ୍ତ ହୁଏ। ଅଣସର ବେଳେ ଶ୍ରୀକ୍ଷେତ୍ରରେ ପାଦ ପଡ଼େ ଏହି ତାମିଲ ବାବାଜୀଙ୍କର। ଶ୍ରୀକ୍ଷେତ୍ରରେ ସେତେବେଳକୁ ଅଣସର ନୀତି, ଦାରୁଦିଅଙ୍କ ଦର୍ଶନ ମନା। ଅଲବନ୍ଦାଚାର୍ଯ୍ୟଙ୍କର ମନ ଭାଙ୍ଗିଗଲା, କିନ୍ତୁ ତନ୍ତ୍ରର ଅହଙ୍କାର ତାଙ୍କ ମନକୁ ଆଚ୍ଛନ୍ନ କରି ରଖିଥିଲା। ସେ ତୁରନ୍ତ ଗୋଟିଏ ମହୁମାଛି ରୂପ ଧାରଣ କଲେ ଆଉ ଅଣସର ଗୃହକୁ ପ୍ରବେଶ କଲେ, କିନ୍ତୁ ସେଠି ଗୋଟିଏ ଶୂନ୍ୟତା ହିଁ ତାଙ୍କର ଦୃଷ୍ଟିଗୋଚର ହେଲା। ଆଉ ସେହି ଶୂନ୍ୟ ଭିତରୁ ଉଭା ହେଲା ଗୋଟିଏ ବିରାଟ ଅଷ୍ଟଦଳ ପଦ୍ମ। ମହୁମାଛି ରୂପୀ ବାବାଜୀ ଚକିତ ହୋଇଗଲେ। ଦେଖୁ ଦେଖୁ ସେହି ପଦ୍ମ ପାଖୁଡ଼ାରୁ ଆଠଟି ସୁନ୍ଦର ନାରୀ ବାହାରି ବାବାଜୀଙ୍କୁ ଅନେଇ ହସିବାକୁ ଲାଗିଲେ। ଅଲବନ୍ଦାଚାର୍ଯ୍ୟ ଅପମାନିତ ହେଲେ। ସେ ଯେଉଁ ତନ୍ତ୍ରକୁ ନେଇ ଅହଙ୍କାର କରୁଛନ୍ତି, ସେ ତନ୍ତ୍ରର ଅଧିପତି ହେଉଛନ୍ତି ନିଜେ ଜଗନ୍ନାଥ ମହାପ୍ରଭୁ, ଏକଥା ତାଙ୍କର ହୃଦ୍ବୋଧ ହୋଇଗଲା। ଦୁଃଖରେ ମ୍ରିୟମାଣ ହୋଇ ଅଲବନ୍ଦାଚାର୍ଯ୍ୟ ସମୁଦ୍ରରେ ଝାସ ଦେବାକୁ ଯାଆନ୍ତି। ଏତିକିବେଳେ ଗୋଟିଏ ବିରାଟକାୟ ମାଙ୍କଡ଼ ସମୁଦ୍ର ମଧ୍ୟରୁ ଦକ୍ଷିଣ ଦିଗକୁ ଲମ୍ଫ ପ୍ରଦାନ କରେ, ସତେ ଯେମିତି ମହାପ୍ରଭୁ ଇସାରା ଦିଅନ୍ତି, ହୟୋ ଦକ୍ଷିଣୀ ବାଜି ଦକ୍ଷିଣ ଦିଗକୁ ଆସିବା ହେଉ। ଅଲବନ୍ଦା ଏହାକୁ ହନୁମାନଙ୍କ ମାଧ୍ୟମରେ ମହାପ୍ରଭୁଙ୍କର ନିର୍ଦ୍ଦେଶ ବୋଲି ଭାବି ନିଅନ୍ତି ଆଉ ଶ୍ରୀକ୍ଷେତ୍ରର ଦକ୍ଷିଣ ଦିଗକୁ ଯାତ୍ରା କରି ଚତୁର୍ଭୁଜ ନାରାୟଣଙ୍କୁ ଦର୍ଶନ କରନ୍ତି। ଯେଉଁ ସ୍ଥାନରେ ତାଙ୍କର ବ୍ରହ୍ମ ଦର୍ଶନ ହେଲା ସେ ସ୍ଥାନ ଆଜିର ବ୍ରହ୍ମଗିରି, ଆଉ ଯେଉଁ ସ୍ୱରୂପରେ ମହାପ୍ରଭୁ ତାଙ୍କୁ ଦର୍ଶନ ଦେଇଥିଲେ ସେ ସ୍ୱରୂପ ହେଲା ପ୍ରଭୁ ଅଲାରନାଥ, ଚତୁର୍ଭୁଜଧାରୀ କମନୀୟ ବିଷ୍ଣୁ ପ୍ରତିମା। ଅଲବନ୍ଦାଚାର୍ଯ୍ୟଙ୍କର ନାଥ ହୋଇଥିବାରୁ ଏହାଙ୍କର ନାଁ ସେହିଦିନଠାରୁ ହୋଇଗଲା ଶ୍ରୀ ଅଲାରନାଥ। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।